ଭାଇ, ସୋମ ଭାଇ। ନିଶା। ଭାଇ। ମୁଁ ନିଶା ନିଶା। ତମ ବସ ବୁଡ଼ିଲା, ତମ କୂଳ ବୁଡ଼ିଲା। ମରା ଘରେ ନଗେଇବ, ସୁଧିଆ ଘରେ ନଗେଇବ, ଦଶ ତୁଠ କରିବ, ନ କିରିଆ କରିବ। ଏ ରାନ୍ତେ ଏ ପୁଅ ଖାଇ। ଗାଇସ୍, ମୁଁ ଆଜି ନେଇକି ଆସିଛି ନୂଆ ଭିଡ଼ିଓ। ସେଇ ନାୟିକା, ମହାନାୟିକା ହେଲା ନିଶା ମହାରାଣ୍ଡିର ସେକେଣ୍ଡ ଭିଡ଼ିଓ ତାର। ସିଏ ଏବେ ନିଶା ମହାରାଣ୍ଡି ତାଙ୍କ ଇଣ୍ଟ୍ରୋଡକ୍ସନ୍ ଦେଉଛନ୍ତି। ମୁଁ ବି ତାଙ୍କ ତାଙ୍କ ତରଫରୁ ଗୋଟେ ଇଣ୍ଟ୍ରୋଡକ୍ସନ୍, ତାଙ୍କର ଇଣ୍ଟ୍ରୋଡକ୍ସନ୍ ମୁଁ ଦେଉଛି ଆଜି। ସେ ହେଲା ନିଶା ମହାରାଣ୍ଡି। ସିଏ ଗୋଟେ ଓଡ଼ିଶାର ବେଦି, ଖାନିକି, ରାଣ୍ଡି, ଓନ୍ଲି ରାଣ୍ଡି, ଯାହା କୁହନ୍ତି ବେସିଆ ରାଣ୍ଡି। ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ହଟ୍ ଆଣ୍ଡ ଆଇଟମ୍ ଗାର୍ଲ ନିଶା ମହାରଣା, I mean ଓଡ଼ିଶାର ସନି ଲିଓନ୍ ଟୁ ଆଟମ୍ ବମ୍। ଅଣ୍ଡା ମାଗିଆ, କୋଉଠି ଲୁଚୁଛୁ ମାଗିଆ? ଅଣ୍ଡା ଦଉଛୁ ସେ ବେଧ ପାଖରେ, ସେ ଛତ୍ର ଖାଇ ଦାରିଆଣି ଗୁଡସେଡି ପାଖରେ। ହାଇ, ନମସ୍କାର। ତୁ ଓଡ଼ିଶାର ନିଶା ମହାରାଣୀ, ନିଶା ମହାରାଣ୍ଡି। ତୁ ଗୋଟେ ରାଣ୍ଡି, ଆଉ କିଛି ନୁହେଁ। ଆଉ ତୁ ଓଡ଼ିଶାର ଆଟମ୍ ବମ୍ କଣ? ତୁ ମୋ ବାଣ୍ଡ ବମ୍, ତ ବାଣ୍ଡ ତ ପେଳର ଏତେ ଥର ମୁଁ ରେଳ ପୁରେଇନି, ତୁ ତଥାପି ମାନିଲୁନି ଲୋ ବେଧି। ତ କେତେ ଥର ରେଳ ପୁରେଇ? କହୁଛି ସେଇ କଥା। ଆକୁ ଯୋଉ କହୁଥିଲେ, କିଛି ଦିନ ପୂର୍ବରୁ ସୋସିଆଲ ମିଡିଆରେ କିଛି ଜଣ ଭାଇରାଲ କରିଥିଲେ ମୋ ବୟଫ୍ରେଣ୍ଡ ବୋଲିକି। इन छोटे मोटे प्रोग्रामों से कितना कमा लेते हो? ବୟଫ୍ରେଣ୍ଡ ବୋଲିକି। ଇଏ ହଉଛି ମୋ ଭାଇ, ଆକୁ ମୁଁ ଭାଇ କରିଛି। गजब बेइज्जती है। ତୁ ଭାଇ କରୁଛୁ ମାଗିଆର। ତାର କେତେ ନାଳୁଆ ଅଂଶ ସିଏ ବି ଜାଣିନଥିବ ମାଗିଆ, କେତେବେଳେ ନଳେ ନାଳେ ଦେଇଛି ତୋର ମାଗିଆ। ନାଳେ ଦେଇ ସାରିଲା ପରେ ତୁ ଏବେ ତାକୁ କହୁଛୁ ଭାଇ। ସେଟା କିଏ ଜାଣିଛି ତୋର ଭାଇ କି ତୋର ବାଣ୍ଡ, ତୋର କ'ଣ ସିଏ କେମିତି କିଏ ଜାଣିବ? ଏ ଯୋଉ ନାଳୁଆ, ତ ଆଟମ୍ ବମ୍ ଯୋଉ ଦିଟା ଦେଖେଇକି ବସିଛୁ, ତ ଆଟମ୍ ବମ୍ରେ କେତେ ନିଆଁ ଲଗେଇଦେବ, ତ ଆଟମ୍ ବମ୍ ଛିନଛତର ହେଇଯିବ, ଫାଟିଯିବ। ଲାଷ୍ଟ ପବ୍ଲିକ ବି, ପାଗଳା କୁକୁର ଯୋଉ ବୁଲୁଛନ୍ତି, ସେଇଟାକୁ ଟିକେ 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 କରି ଖାଇବେ। ତୁ ବେ ତୁ ସୁଧୁର ନାଉ ତ। ଆଉ ସେ ମାଗିଆ ନାଳୁଆ, ତାର କିଛି କାମ ନାହିଁ, ତତେ ଆସି ଗାଣ୍ଡି ତ ଗାଣ୍ଡିର ପୁରେଇ ବୁଲି ସେ ସେଇଭଳିଆ ହେଇଛି ମାଗିଆ। ପୁରା ନାଳୁଆଟା ଭଳିଆ ଦେଖାଯାଉଛି ଆଉ ଦାନ୍ତ ଛୁଡୁ ଦେଖୁନୁ ମାଗିଆ, କଟାସ ଚୁଦା। ତ ଖରାପ ଲାଗୁନି ମାଗିଆକୁ? ସେ ତୋ ସାଙ୍ଗରେ ମାନେ ଏଇ ଯୋଉ ଭିଡ଼ିଓ କରୁଛି, ବହୁତ ବେଧି ନାଇଁ ବାଣ୍ଡ। ତମ ସାରା କାମ ଧନ୍ଦା ନାହିଁ ମାଗିଆଙ୍କର। ଇଏ ମୋ ଭାଇ। ଆଜିଠାରୁ, ଆଜିଠାରୁ ନୁହଁ, କେବେଠାରୁ ମୋର ଭାଇ ଅଛି ଆଉ। ସେ ଯୋଉ ଦାନ୍ତ ଛୁଡୁଛି ତ ଆଜିଠାରୁ ସେ ଭାଇ, କାଲିଠାରୁ ତାଙ୍କର ଘଇତା ଥିଲା। ତତେ ତ ତୋ ଗାଣ୍ଡର ପେଲି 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 ଏମିତି ପେଲିଲା, ଲାଷ୍ଟକୁ ତୁ ଭାଇ କରିବା ପାଇଁ ବାଧ୍ୟ ହେଲୁ। ସେଟା ଖରାପ ଲାଗୁନାହିଁ ନା ତତେ? ତୁ କହୁଛୁ ସେ ଆଜିଠାରୁ ମୋର ଭାଇ। ଏଇ ତାର କ'ଣ ନା ଓଡ଼ିଶା ସେକେଣ୍ଡ ସନି ଲିଓନି ତୁ ହବୁ, କଥା କହି ଜାଣ। ଗୀତରେ ହେଇଛି ଗୋଟେ, ମାନେ ମୋ ଲାଇଫ ଷ୍ଟୋରି ଉପରେ ଗୋଟେ ଗୀତଟେ ହଉଛି। ସେଇଟା ଆପଣ ମାନେ ତ ଶୁଣିବେ ନିହାତି, ଆପଣ ମାନେ ଝୁମିବେ ସେଥିରେ। ତ ନୋ ଡାଉଟ ଆଜି ଆମର अबे ओ दिवाली की फुलझड़ी जला डालूंगा अभी। ତ ଶୁଣିକି ସେ ନାଚିବେନି, ସେ ଖାଲି ରାତି ସାରା ବାଣ୍ଡ ହଲେଇ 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 ଗାଣ୍ଡି ମରେଇ ଯିବେ। ସେ ଦାନ୍ତ ଯିଏ ମାଗିଆଟା ଛୁଡୁଛି, ସିଏ ବି ସେଇ ବାଣ୍ଡ ହଲେଇବ। ତୋର ଆଜିଠୁ ଭାଇ କ'ଣ ସେ ମାଗିଆ? ତୋର ତୋ ବିଆର ପୁରେଇବ ଯେତେବେଳେ, ଆଗେ ତୁ ସେଠୁ ଜାଣିବୁ ତୋର ଭାଇ କିଏ ଆଉ କିଏ। ଆଉ ଆଜ୍ଞା କିଛି ନାହିଁ। ଆଉ ପରିଶେଷରେ ଭାଇ ସହିତ, ସଞ୍ଜୀବ ଭାଇ ସହିତ କଥା ହୁଅନ୍ତୁ। ଆରେ ବାପରେ, କି ଶାବଳ ଶକ୍ତି ତାର! ସଞ୍ଜୀବ ଭାଇ ସାଙ୍ଗରେ କଥା ହୁଅନ୍ତୁ। କ'ଣ କଥା ହେମି? ସେ କ'ଣ ଆମ ବାଣ୍ଡର ବାଳ? ତା ସାଙ୍ଗେ ମୁଁ କଥା ହେମି? ସେ କିଏ କି? ପବ୍ଲିକରେ କ'ଣ କାଳେ ମୋ ଉପରେ ଗାଳି ପଡ଼ିଯିବ କି କ'ଣ ହବ। ତେଣୁ ତାପରେ ମୁଁ ଚିନ୍ତା କଲି ଯେ ଗାଳି କାହିଁ ପଡ଼ିବ। ତେଣୁ ଜଣେ କଳାକାରକୁ ଆମେ ଉତ୍ସାହିତ କରିବା କଥା, ଆମେ ସମସ୍ତ ମାଗିଆ, ତୁ ମତେ କହନି ସେ କୋଉ ପ୍ରକାର କଳାକାର? ଯିଏ କହୁଛି ମୁଁ ଆଟମ୍ ବମ୍ ସୋନି ଲିଓନି, ସେ କୋଉ ପ୍ରକାର କଳାକାର ମାଗିଆ କି ମାଗିଆ? ଆଉ ତମେ ମାଗିଆ କଳାକାର ନାଁର ଗୋଟେ ଗୋଟେ ମାନେ ମାନେ କ'ଣ ମାଗିଆ ଗୋଟେ ଆସିଛ କଳାକାର ମାଗିଆ? କୋଉ ହିସାବରେ ତମେ କହୁଛ କଳାକାର ରେ ବାଣ୍ଡ? ତମେ କି ଜାଣିପାରୁନ ନା କ'ଣ? ସିଏ କ'ଣ କାହା ଘରେ ପଶି ଯାଇଛନ୍ତି ନା କୋଉଠି କାହା ଉପରେ ଚଢ଼ି ଯାଇଛନ୍ତି? ସିଏ ତାଙ୍କର ଚଢିବ ତା ଉପରେ ବା ମାଇ କୁକୁର ଗୁଡା ଚଢୁଛନ୍ତି। ତା ଉପରେ ଚଢିକି ତ ତା ବାଳ ମାଳ ଛିଣ୍ଡେଇ ଦେଇ ସାରିଲେଣି। ସିଏ କାହା ଉପରେ ଚଢିବ? ଲାଗିଛି। ଆଉ ମୁଁ ଲେଖିଲା ବେଳେ ବି ମତେ ଯେତିକି ଭଲ ଲାଗିଛି, ତାଠାରୁ 10 ଗୁଣ ଅଧିକା ଆପଣମାନଙ୍କୁ ଭଲ ଲାଗିବ। ବାଣ୍ଡ, ତୁ ନିଶା ମହାରାଣା ଗୀତ ତମେ ଦି ଜଣ ଶୁଣିକି ନିଜେ ନିଜେ ହଲାଅ ବାଣ୍ଡ। ଏଠି ଭାଇରାଲ କର ନା, ପବ୍ଲିକ ମୁଣ୍ଡ ଖରାପ ହେଇଯାଉଛି। ମାନେ ତମେ ଦି ଜଣଙ୍କ ପାଇଁ ପବ୍ଲିକଙ୍କ ମୁଣ୍ଡ କ'ଣ ପାଇଁ ଖରାପ କରୁଛ ବେଧ ଛୁଆ? ଆଜି ଇଚ୍ଛା ଅଛି, ଆଜି ଗୀତ ଗାଇବି। ଆଜି ସୁଟିଂ ହବ, କାଲି ମାନେ ଆଜି କଥା ହେବି, କାଲି ସୁଟିଂ କରିବି। ଏଇଟା ତାଙ୍କର ମାନେ ମତେ ବା ଅଛି ମୁଁ ୟାକୁ ଗେଇମି, କାଲି ଇଚ୍ଛା ଅଛି କୁକୁର ଆସିକି ମୋ ବିଆର ପଶେଇବ, ତା ପରଦିନ ଇଚ୍ଛା ଅଛି ମୋ ବିଆର ରେଳ ପଶେଇମି। ସବୁ ତ ତୋର ଇଚ୍ଛା ଅଛି। ଆଉ ଇଚ୍ଛା ପରେ ଆଗକୁ ରଖ। ଖାଲି ଇଚ୍ଛା ଆଜି ସାରିଦେଲେ କ'ଣ ହେଇଯିବ? ବର୍ଷାରେ ଜଣେ ଓଦା ହବ ମାନେ ଅଟୋମେଟିକ, ଏମିତି ନର୍ମାଲ ତ ଗୋଟେ ଝିଅଟେ ତ ଓଦା ହେଇଗଲା ମାନେ ଅଟୋମେଟିକ ହଟ୍ ଲାଗିବ। ତେଣୁ ବର୍ଷାର ଓଦା ହେଲେ ଝିଅ ହଟ୍ ଦେଖାହେବେ, ଇଏ ଦେଖା। ମାଗିଆ, ତୁ ତ ନାଳଉଛୁ ତା ଗାଣ୍ଡର ପୁରେଇ ବୁଲି। ତୁ ଏମିତି କାହିଁକି ମାଗିଆ ଆମକୁ ବୁଲେଇ ବାଲେଇ କଥାବାର୍ତ୍ତା କରୁଛୁ? ବର୍ଷାର ଓଦା ହେଲେ ତା ହଟ୍ ହେଇଗଲା, ତା ଗାଣ୍ଡି ଫାଟିଗଲା, ତା ବିଆ ମେଲା ହେଇଗଲା, ଇଏ ହେଇଗଲା, ସିଏ ହେଇଗଲା। ମାଗିଆ, ତୁ ଗୋଟେ ଜାଣିପାରୁନୁ ବୋଧେ କ'ଣ? ଇଏ କରୁଛୁ, ସେଇଟା ପର୍ଦ୍ଦାରେ ସୁଟିଂ ହେଇଛି, ଆପଣମାନେ ଦେଖନ୍ତୁ, କିଛି enjoy ନାହିଁ କରନ୍ତୁ। ସଙ୍ଗ ଟା ଆଜ୍ଞା, ତୁ ଯା ତ ମାଇକିନାକୁ ଦେଖା ହଟ୍ ସିନ୍, ତମ ଘରେ ଦେଖା ମାଇକିନା। ଏଠି ପର୍ଦ୍ଦାର ଆଉ ହଟ୍ ସିନ୍ ପର୍ଦ୍ଦାରେ ଦେଖାଯାଏନି, କଣ ବାଣ୍ଡର ଦେଖାଯାଏ ନା?